ୟୁନିଭର୍ସିଟିରେ ଫୁଲଝରି ସୋଢା, ୟୁନିକ୍ ଫ୍ଲେଭର ସହ ୟୁନିକ୍ ଷ୍ଟାଇଲ, ତାତିରୁ ରକ୍ଷା ସହ ସୋଢା ମଜା ନେଉଛନ୍ତି ଲୋକେ। ଡିମାଣ୍ଡରେ ବ୍ଲୁବେରୀ ଫ୍ଲେଭର, ସିଲଭର ସିଟିରେ ହାଇଦ୍ରାବାଦ ଷ୍ଟାଇଲର ଫୁଲଝରି ସୋଢା, ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ କରୁଛି ରିଫ୍ରେଶ। ସହରରେ ନୂଆ କରି ମିଳୁଥିବାରୁ ଲୋକେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଫୁଲଝରି ସୋଢାକୁ ପ୍ରସ୍ତୁତ କରିବାର ଷ୍ଟାଇଲ ମଧ୍ୟ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ପ୍ରଥମେ ଏକ ବଡ଼ ବୋତଲରେ ପାଣି ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଶିଥାଏ। ଏହା ସୋଡ଼ାରେ ପରିଣତ ହେବା ପରେ ସେଥିରେ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଫ୍ଲେଭର ମିଶାଯାଏ। ପରେ ଅନ୍ୟ ଏକ ଛୋଟ ଗ୍ଲାସ୍ ବା ଟକିଲା ସର୍ଟ ଗ୍ଲାସ୍ରେ ଲେମ୍ବୁ, ଅଦା, ପୁଦିନା ରସ ସହ ବିଟ୍ ଲୁଣ ଓ ଜଲଜିରାକୁ ମିଶାଯାଇଥାଏ। ବଡ଼ ଗ୍ଲାସ୍ରେ ମିଶାଯାଇଥିବା ଫ୍ଲେଭର ଓ ସୋଡ଼ା ଗ୍ରାହକଙ୍କୁ ପିଇବାକୁ ଦେବା ସମୟରେ ଛୋଟ ଗ୍ଲାସ୍ଟିକୁ ବଡ଼ ଗ୍ଲାସ୍ ଭିତରକୁ ଛଡ଼ାଯାଇଥାଏ। ପୁଦିନା, କମଳା, ଆମ୍ବ, ସପୁରୀ, ଜିରା ମସଲା, କୋକାକୋଲା, ଜଲଜିରା, ଲେମନ ଭଳି ପ୍ରାୟ 14 ପ୍ରକାରର ଫ୍ଲେଭରର ସୋଡ଼ା ଏଠାରେ ମିଳୁଛି। ତେବେ ବ୍ଲୁବେରୀ ଫ୍ଲେଭର ଫୁଲଝରି ସୋଡ଼ାର ରହିଛି ସବୁଠୁ ଅଧିକ ଡିମାଣ୍ଡ। ନାଇଁ, ଆମେ ତ ଟିକେ ୟୁଟ୍ୟୁବରୁ ଦେଖିଥିଲୁ ଏଇଟା ତାଙ୍କର କ'ଣ ଏଠି ଫୁଲଝରି ସୋଡ଼ା ଗୋଟେ କଟକରେ ନୂଆ ଆସିଛି ବୋଲି, ତାକୁ ଆଇଡ଼ି ଆଡ୍ରେସ୍ ଟିକେ ପଚାରି ଆସି ପହଞ୍ଚିଲୁ, ଯାଉ ଠିକ୍ ଜାଗାରେ ପହଞ୍ଚୁ। ପିକି ଗୋଟେ ନୂଆ ଏକ୍ସପିରିଏନ୍ସ ଲାଗିଲା, ଆଣ୍ଡ ଗରମ ଦିନ ପାଇଁ ଏଇଟା ପୁରା ପରଫେକ୍ଟ ଡ୍ରିଙ୍କସ୍ ଅଛି, ଫ୍ରେଶ୍ ରହୁଛି। ଟିକେ ଗୋଟେ ନୂଆ ଟାଇପ୍ର କମ୍ ପଇସାରେ ଆମକୁ ଗୋଟେ ରିଫ୍ରେଶର୍ ଗୋଟେ ମିଳିଯାଉଛି ଏଇଠି। ସେମାନେ ମିଠା, ଖଟା, ରାଗ ସବୁ ମିଶାଇକି ଦିଅନ୍ତି, ଛୋଟ ପିଲା ବି ଚାହିଁଲେ ପିଇପାରିବ, ବଡ଼ଠୁ ସାନ ଯାଏଁ ସମସ୍ତେ ଏଇଠି ଆସିକି ଆରାମସେ ପିଇପାରିବେ। ସହରରେ ପ୍ରଥମ କରି ଫୁଲଝରି ସୋଢା ବିକ୍ରି ଆରମ୍ଭ କରିଛନ୍ତି ଚତୁର୍ଭୁଜ ବାଡ଼ତିଆ। ସେ ମ୍ୟାଟ୍ରିକ୍ ପାସ୍ କରିବା ପରେ ହାଇଦ୍ରାବାଦ ଓ କେରଳରେ ଯାଇ କାମ କରୁଥିଲେ। ସେହିଠାରେ ହିଁ ଫୁଲଝରି ସୋଡ଼ାର ପ୍ରସ୍ତୁତି ଶିଖିଥିଲେ। 2 ବର୍ଷ ତଳେ ରାଜା ବଗିଚା ଅଞ୍ଚଳରେ ଫୁଲଝରି ସୋଡ଼ା ବିକ୍ରି ଆରମ୍ଭ କରିଥିଲେ, ହେଲେ ଲକ୍ଡାଉନ୍ ଯୋଗୁଁ ଦୋକାନ ବନ୍ଦ ହୋଇଯାଇଥିଲା। ସଂକ୍ରମଣ କମିବା ପରେ ଏବେ 6 ମାସ ହେବ ପୁଣି ସେ ବେପାର ଆରମ୍ଭ କରିଛନ୍ତି। ଫୁଲଝରି ସୋଡ଼ାର ଗ୍ଲାସ୍ ପିଛା ଦର 25 ଟଙ୍କା ରହିଥିବା ବେଳେ ମସଲା ସୋଡ଼ା 20 ଟଙ୍କା ରହିଛି। ଏବେ ଦିନକୁ ଦିନ ଏହି ଫୁଲଝରି ସୋଡ଼ାର ଚାହିଦା ବଢ଼ୁଛି ବୋଲି କହିଛନ୍ତି ଦୋକାନୀ। ଫୁଲଝରି ସୋଡ଼ାଟା ଟେଷ୍ଟ ଭଲ ରହେ, ସେଥିପାଇଁ ଥରେ ଯେ ପିଏ ସାଙ୍ଗସାଥି ନେଇକି ଆସନ୍ତି, ଟେଷ୍ଟ ଭଲ ଅଛି କୁହନ୍ତି। ଜଲଜିରା, ଲୁଣ, ଲେମ୍ବୁ, ଅଦା ଆଉ ପୁଦିନା ପେଷ୍ଟ ସେ ସର୍ଟ ଗ୍ଲାସ୍ରେ ରହେ, ଆଉ ଯାହା ମାନେ ଯାହାକୁ ମିଠା ପସନ୍ଦ ସେ ଫ୍ଲେଭର ଚଏସ୍ କରିପାରିବ, ଯାହାକୁ ବିନା ମିଠା ମାନେ ମିଠା ଯାହାକୁ ପସନ୍ଦ ନୁହଁ ଖାଲି ସୋଡ଼ା ସହିତ ସେ ସର୍ଟ ବି ନେଇପାରିବ। ଖରାରୁ ଟିକେ ରିଫ୍ରେଶ୍ ହେବା ପାଇଁ ବଜାରରେ ମିଳୁଛି ଅନେକ ପ୍ରକାର ମୃଦୁ ପାନୀୟ ଜଳ, ହେଲେ ଟକିଲା ସୋଡ଼ା ବା ଫୁଲଝରି ସୋଡ଼ା ଗ୍ରାହକଙ୍କ ପାଇଁ ପାଲଟିଛି ଆକର୍ଷଣ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।